ଏବେ ଆନନ୍ଦ ମୁଖରେ ଆନନ୍ଦ ବଜାର ଏବେ ଶ୍ରୀ ହୃଦୟ ସିଂହଦୁଆର ଭକତ ଲୁହରେ ମୁଁ ଭିଜିଛି ବହୁବାର ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର ଅନେକ ଆନନ୍ଦର ଅନେକ ଆତଙ୍କର ଅନେକ ଉଚ୍ଛ୍ୱାସର ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର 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 ପିଲାମାନେ ଯେଉଁ ତାଳିମ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଛୋଟ ଛୋଟ ପିଲାମାନେ ଖୁବ୍ ସୁନ୍ଦର ପରିବେଷଣ କରୁଛନ୍ତି ତାକୁ ଟିକେ ତାଳି ଦେଇକି ଏନକରେଜ କରନ୍ତୁ। ଚାଲ ଦେଖି ଯିବା ଶଙ୍କର ବିଫଳ ଦେଖିବୁ ମା ଶାରଳା ସଜନିଲ ଦେଖିବୁ ମା ଶାରଳା ହେଲେଇଲୁ ଯାହା ମାଗିବୁ ପାଇବୁ ସବୁ ତ ତାହାରି ଲୀଳା मनुआटी कैसे ओडिया जाति चौड़ा छाती मनुआटी कैसे तमास बारा जात तेरा तमास बारा जात तेरा जगन्नाथ जय जगन्नाथ जय जगन्नाथ जय जगन्नाथ जय जगन्नाथ जय जगन्नाथ जय जगन्नाथ गंधमाଳ ବଡ଼ ଲଙ୍ଗଳ ଓଡ଼ିଆର ପ୍ରିୟ ସାଥୀ ଅକ୍ଷି ତୃତୀୟା ଆସିଲେ ସିଏ ଘରେ ଅକ୍ଷି ମୁଠି ଆମ ମାଟି ଓଡ଼ିଆ ଆମ ଜାତି ଓଡ଼ିଆ ଆମ ଦେହ ଓଡ଼ିଆ ଆମ ମନ ଓଡ଼ିଆ ଆମ ମାଟି ଓଡ଼ିଆ ଆମ ଜାତି ଓଡ଼ିଆ ଆମ ଦେହ ଓଡ଼ିଆ ଆମ ମନ ଓଡ଼ିଆ ଯୋଉଠି ହଉ ଠିକଣା ଯାହା ବି ହଉ ଯାହାର ନା ଗୋଟିଏ ଡୋରିରେ ବନ୍ଧା ଆମେ ଓଡ଼ିଆ ଭାରି ବଢ଼ିଆ ଆମେ ଓଡ଼ିଆ ଭାରି ବଢ଼ିଆ ଆମେ ଓଡ଼ିଆ ଭାରି ବଢ଼ିଆ ଆମେ ଓଡ଼ିଆ ଭାରି ବଢ଼ିଆ।
এতে যুগে যুগে আমার সাহায় নরগপুরর মাটি এতে যুগে যুগে আমার সাহা ভরসা যায় নরগপুরর মাটি বন্দে উৎকল জননী বন্দে উৎকল জননী বন্দে